ଜୟ ମା ତାରିଣୀ। ମୁଁ ବିକାଶ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ମା ତାରିଣୀ କ୍ରିଏସନକୁ। ଆଜି ଆମେ ଜାଣିବା ନ୍ୟୁମରୋଲୋଜି ଅନୁସାରେ ମୂଳାଙ୍କ 3 ହୋଇଥିବା ବ୍ୟକ୍ତିଙ୍କ ଜୀବନ, ଜୀବନସାଥୀ, କ୍ୟାରିୟର ଏବଂ ଭବିଷ୍ୟତ ବିଷୟରେ। ଏହା ପୂର୍ବରୁ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଯଦି ଆପଣ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ବଟନ୍ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ଆସନ୍ତୁ ଆରମ୍ଭ କରିବା। ପ୍ରଥମେ ଆସନ୍ତୁ ଜାଣିବା, ଆପଣ ଆପଣଙ୍କ ମୂଳାଙ୍କ କ'ଣ କେମିତି ଜାଣିବେ। ମନେକର ଆପଣଙ୍କ ଜନ୍ମ ତାରିଖ 21/7/2021। ମୂଳାଙ୍କ ଜାଣିବା ପାଇଁ ବର୍ଷ ଏବଂ ମାସରେ କିଛି ସମ୍ପର୍କ ନାହିଁ। କେବଳ ଜନ୍ମ ତାରିଖରୁ ହିଁ ଆମେ ଆମର ମୂଳାଙ୍କ ଜାଣିପାରିବା। ଯଦି ଆପଣଙ୍କ ଜନ୍ମ ତାରିଖ 21 ତାରିଖ ହୋଇଥାଏ, ତାହେଲେ ଏହି ତାରିଖକୁ ମିଶାଇ ଦିଅନ୍ତୁ, 2 ପ୍ଲସ୍ 1 is equal two 3। ତାହେଲେ ଆପଣଙ୍କ ମୂଳାଙ୍କ ହେଉଛି 3। 21 ତାରିଖରେ ଯେଉଁ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିଙ୍କ ମୂଳାଙ୍କ 3। ଯଦି ଆପଣଙ୍କ ଜନ୍ମ ତାରିଖ 3 ହୋଇଥାଏ, ତାହେଲେ ବି ଆପଣଙ୍କ ମୂଳାଙ୍କ 3। ଯଦି ଆପଣଙ୍କ ଜନ୍ମ ତାରିଖ 12 ହୋଇଥାଏ, 1 ପ୍ଲସ୍ 2 is equal two 3, ତାହେଲେ ଆପଣ ମୂଳାଙ୍କ 3। ଯଦି ଆପଣଙ୍କ ଜନ୍ମ ତାରିଖ 30 ହୋଇଥାଏ, ତାହେଲେ ଆପଣଙ୍କର ମୂଳାଙ୍କ 3। 3 ପ୍ଲସ୍ 0 is equal two 3, ଆପଣଙ୍କ ମୂଳାଙ୍କ 3। କେଉଁ ଜନ୍ମ ତାରିଖରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିଙ୍କ ମୂଳାଙ୍କ 3? ଫାଷ୍ଟରେ 3 ତାରିଖରେ, ସେକେଣ୍ଡରେ 12 ତାରିଖରେ, 21 ତାରିଖରେ, 30 ତାରିଖରେ। ଏହି ଚାରୋଟି ତାରିଖରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିଙ୍କ ମୂଳାଙ୍କ 3। ଆଜି ମୁଁ ଜଣାଇବାକୁ ଯାଉଛି ମୂଳାଙ୍କ 3 ବାଲାଙ୍କ ବିଷୟରେ। 3 ଅଙ୍କଟି ହେଉଛି ବୃହସ୍ପତି ଗ୍ରହଙ୍କ। ତେଣୁ ଏହି 3 ମୂଳାଙ୍କ ହୋଇଥିବା ବ୍ୟକ୍ତିଙ୍କ ଉପରେ ବୃହସ୍ପତିଙ୍କ ପ୍ରଭାବ ବେଶୀ ପଡ଼ିଥାଏ। ବୃହସ୍ପତିଙ୍କ ବିଷୟରେ କହିବାକୁ ଗଲେ, ଗ୍ରହମଣ୍ଡଳରେ ଆକାରରେ ସବୁଠୁ ବଡ଼ ଗ୍ରହ ହେଉଛନ୍ତି ବୃହସ୍ପତି ଗ୍ରହ। ଯେଉଁଟା ଆମକୁ ସାଇନ୍ସ କହେ, ଠିକ୍ ସେଇଆ ବି ଆଷ୍ଟ୍ରୋଲୋଜି କହେ। ତେଣୁ ଜ୍ୟୋତିଷକୁ ଜ୍ୟୋତିଷ ବିଜ୍ଞାନ ମଧ୍ୟ କୁହାଯାଏ। ବୃହସ୍ପତି ଦେବତାଙ୍କ ଗୁରୁ। ଦେବତାମାନେ ଦେବଗୁରୁ ବୃହସ୍ପତିଙ୍କ ଠାରୁ ପରାମର୍ଶ ପାଆନ୍ତି। ଏବେ ଆସନ୍ତୁ ଜାଣିବା ମୂଳାଙ୍କ 3 ହୋଇଥିବା ବ୍ୟକ୍ତିଙ୍କ ସ୍ୱଭାବ ବିଷୟରେ। ଏମାନେ ବହୁତ ଡିସିପ୍ଲିନ୍ ସ୍ୱଭାବର ହୋଇଥାନ୍ତି। ଏମାନଙ୍କ ପାଖରେ ସମୟ ଜ୍ଞାନ ବହୁତ ଥାଏ। ଏମାନେ ଟାଇମକୁ ନେଇ ବହୁତ ଷ୍ଟ୍ରିକ୍ଟ। କହିବାକୁ ଗଲେ ଏମାନେ ବହୁତ ପଞ୍ଚୁଆଲ ଅଟନ୍ତି। ଏମାନେ କାହାରିକୁ ହେଲ୍ପ ମାଗିବାକୁ ପସନ୍ଦ କରନ୍ତି ନାହିଁ। ଏମାନଙ୍କୁ ହେଲ୍ପ ମାଗିବାକୁ ସରମ ଲାଗେ। ଅଧିକ ଇମର୍ଜେନ୍ସିରେ ଯାଇ ଏମାନେ ମୁହଁ ଖୋଲନ୍ତି। ଲାଇଫ୍ ବିଷୟରେ କହିବାକୁ ଗଲେ, ଷ୍ଟାର୍ଟିଂ ଲାଇଫ୍ ଏମାନଙ୍କର ଏତେଟା ଭଲ ନଥାଏ। ଷ୍ଟାର୍ଟିଂ ଲାଇଫ୍ରେ ଏମାନଙ୍କୁ ବହୁତ ପରିଶ୍ରମ କରିବାକୁ ପଡ଼ିଥାଏ। ଲାଇଫ୍ରେ ଏମାନେ ଏ ଟୁ ଜେଡ଼୍ ସବୁ ସକ୍ସେସ୍ ପାଆନ୍ତି ବି, ଆଗକୁ ପାଇବେ, କିନ୍ତୁ ଷ୍ଟେପ୍ ଟୁ ଷ୍ଟେପ୍। ହଠାତ୍ ଏମାନେ ଉପରକୁ ଉଠନ୍ତିନି। ଏମାନେ ସଫଳତା ଶିଖରରେ ପହଞ୍ଚନ୍ତି ସତ, କିନ୍ତୁ ଷ୍ଟେପ୍ ଟୁ ଷ୍ଟେପ୍। ଏମାନଙ୍କ ଷ୍ଟାର୍ଟିଂ ଜିରୋରୁ ଆରମ୍ଭ ହୋଇଥାଏ। କହିବାକୁ ଗଲେ ଏମାନେ ଜିରୋରୁ ହିଁ ହିରୋ ହୋଇଥାନ୍ତି। ଏମାନଙ୍କ ପାଖରେ ସହନ ଶକ୍ତି ଅଧିକ ଥାଏ। ଧୈର୍ଯ୍ୟ ହିଁ ସବୁଠାରୁ ବଡ଼ ଜିନିଷ। ସେଥିପାଇଁ ଏମାନେ ସଫଳତା ହାସଲ କରନ୍ତି। କିଛି ବି ଜିନିଷକୁ ବହୁତ ଭଲ ଢଙ୍ଗରେ ଏମାନେ ସାମ୍ନାବାଲାକୁ ବୁଝାଇ ପାରନ୍ତି। ଏମାନଙ୍କ ପାଖରେ ଏହି କଳାଟି ବହୁତ ମାତ୍ରାରେ ଥାଏ। ସେଥିପାଇଁ ଦେଖାଯାଏ, ମୂଳାଙ୍କ 3 ହୋଇଥିବା ବ୍ୟକ୍ତି ଅଧିକ ମାତ୍ରାରେ ଲେକ୍ଚର, ନେତା, ଅଭିନେତା ହୋଇଥାନ୍ତି। ସେନ୍ସିଟିଭ୍ ଏମାନଙ୍କ ପାଖରେ ବହୁତ ଥାଏ। ଯଦି ସାମ୍ନାବାଲାର ହାବଭାବରେ କିଛି ପରିବର୍ତ୍ତନ କିମ୍ବା ସାମ୍ନାବାଲା ଗୁସ୍ସା ଆସେ, ଏମାନେ ହଠାତ୍ ଧରି ନିଅନ୍ତି। ଏମାନେ ବାଲାନ୍ସ ନେଚରର ହୋଇଥାନ୍ତି। ସବୁ ପରିସ୍ଥିତିରେ ଏମାନେ ନିଜକୁ ବାଲାନ୍ସ କରିନିଅନ୍ତି। କ୍ୟାରିୟର ଉପରେ କହିବାକୁ ଗଲେ, ଯେହେତୁ ଏମାନଙ୍କ ପାଖରେ ଟକିଂ ପାୱାର ବହୁତ ଭଲ ଥାଏ, ତେଣୁ ମାର୍କେଟିଂ ଲାଇନ୍ ଏବଂ ଲେକ୍ଚର, ଟିଚିଂ ଲାଇନ୍ ଏମାନଙ୍କୁ ସୁଇଟେବୁଲ୍ ହୋଇଥାଏ। ବହୁତ କେସ୍ ଦେଖାଯାଏ, ମୂଳାଙ୍କ 3 ହୋଇଥିବା ବ୍ୟକ୍ତି ବେଶୀ ପଇସା ପଛରେ ଧାଆନ୍ତି। ଯେହେତୁ ଏମାନେ ପଇସା ପଛରେ ଧାଆନ୍ତି, ତେଣୁ ପଇସା ସର୍ବଦା ଏମାନଙ୍କ ଆଗରେ ଆଗରେ ଚାଲେ। ତେଣୁ ମୋର ଗୋଟେ ରିକ୍ୱେଷ୍ଟ, ଆପଣ କେବେ ବି ପଇସା ପଛରେ ଧାଆନ୍ତୁ ନାହିଁ। ଆପଣ ସର୍ବସର୍ବଦା ଆପଣଙ୍କ ଏମ୍ ପଛରେ ଧାଆନ୍ତୁ, ଆପଣଙ୍କ ଲକ୍ଷ୍ୟ ପଛରେ ଧାଆନ୍ତୁ। ଆପଣ ଲକ୍ଷ୍ୟ ପଛରେ ଧାଇଁଲେ ପଇସା ଆପଣଙ୍କ ପଛରେ ଧାଇଁବ। ଆପଣଙ୍କର ଆପଣଙ୍କ ଇଚ୍ଛା ଅନୁଯାୟୀ ଗାଡ଼ି, ଘର, ଭୂମି, ପୁତ୍ର, ପତ୍ନୀ ସବୁ ପ୍ରାପ୍ତି ହେବ। ଆସନ୍ତୁ ଜାଣିବା ମୂଳାଙ୍କ 3 ହୋଇଥିବା ବ୍ୟକ୍ତିଙ୍କ ଜୀବନସାଥୀ ବିଷୟରେ। ଜୀବନସାଥୀକୁ ସିରିଏଲି ବା ଲିଷ୍ଟ ଅନୁଯାୟୀ କହିବାକୁ ଗଲେ ପ୍ରଥମ ଲିଷ୍ଟରେ 2 4, ଦ୍ୱିତୀୟ ଲିଷ୍ଟରେ 3 6 9, ତୃତୀୟ ଲିଷ୍ଟରେ 5 4। ଯେଉଁ ଯେଉଁ ବ୍ୟକ୍ତିର ମୂଳାଙ୍କ 2 4 3 6 9 5 4 ହୋଇଥିବ, ସେମାନଙ୍କ ସହିତ ବିବାହ କଲେ ଏମାନଙ୍କର ବୈବାହିକ ଜୀବନ ସୁଖମୟ ହୁଏ ଏବଂ ଏମାନଙ୍କ ସହିତ ମୂଳାଙ୍କ 3 ପିଲାଙ୍କର ବହୁତ ଭଲ ପଡ଼େ। ପ୍ରଥମ ଲିଷ୍ଟରେ ଆସିବ 2 4, ଦ୍ୱିତୀୟ ଲିଷ୍ଟରେ 3 6 9, ତୃତୀୟ ଲିଷ୍ଟରେ 5 4। ଏହି 3 2 5 2, ଏହି 7ଟି ମୂଳାଙ୍କ ଥିବା ବ୍ୟକ୍ତିଙ୍କ ସହିତ ଏମାନଙ୍କର ବୈବାହିକ ଜୀବନ ସୁଖମୟ ଅଟେ। ସିରିଏଲି କହିବାକୁ ଗଲେ ପ୍ରଥମେ 2 4, ଦ୍ୱିତୀୟରେ 3 6 9, ତୃତୀୟରେ 5 4। କେଉଁ ମୂଳାଙ୍କ ହୋଇଥିବା ବ୍ୟକ୍ତିଙ୍କ ସହିତ ଏମାନଙ୍କର ପଡ଼େ ନାହିଁ? ପ୍ରଥମ ହେଉଛି 8, ଦ୍ୱିତୀୟ ହେଉଛି 7। 8 ମୂଳାଙ୍କ ଥିବା ବ୍ୟକ୍ତିଙ୍କ ସହିତ ଏମାନଙ୍କର ଖାପ ଖାଏ ନାହିଁ ଏବଂ 7 ମୂଳାଙ୍କ ହୋଇଥିବା ବ୍ୟକ୍ତିଙ୍କ ସହିତ ଏମାନଙ୍କର ପଡ଼େ ନାହିଁ। ଯଦି ଆପଣଙ୍କ ମୂଳାଙ୍କ 3, ଆପଣ 8 7 ମୂଳାଙ୍କ ଥିବା ବ୍ୟକ୍ତିଙ୍କୁ ବିବାହ କରିଛନ୍ତି, ତ ନିଶ୍ଚିନ୍ତ ଆପଣଙ୍କ ବୈବାହିକ ଜୀବନରେ କିଛି ନା କିଛି ଅସୁବିଧାରେ ଆପଣ ସମ୍ମୁଖୀନ ହେଉଥିବେ, ବୁଝାମଣା ଠିକ୍ ହେଉନଥିବ। ତେଣୁ ଆପଣ ଭଗବାନ ଶ୍ରୀହରି ବିଷ୍ଣୁଙ୍କ ପୂଜା କରନ୍ତୁ ଏବଂ ଭଗବାନ ଶ୍ରୀହରି ବିଷ୍ଣୁଙ୍କ ଗାୟତ୍ରୀ ମଧ୍ୟ ଜପ କରନ୍ତୁ। ଭଗବାନ ଶ୍ରୀହରି ବିଷ୍ଣୁଙ୍କ ଗାୟତ୍ରୀ ହେଲା ଓମ୍ ନମୋ ଭଗବତେ ବାସୁଦେବାୟ ବିଦ୍ମହେ ଦାମୋଦରାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାତ୍। ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ ଏବଂ ଭଗବାନ ଶ୍ରୀ ହରି ବିଷ୍ଣୁଙ୍କୁ ପୂଜା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଯଦି ମୋର ଏହି ଇନଫର୍ମେସନ୍ ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ମୋର ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ପ୍ରିୟଜନଙ୍କ ସହିତ ସେୟାର କରନ୍ତୁ। ଯଦି ଆପଣଙ୍କର ମୂଳାଙ୍କ 1 କିମ୍ବା 2 ହୋଇଥାଏ, ତାହେଲେ ମୋର ପ୍ରିଭିୟସ୍ ଭିଡ଼ିଓର ଲିଙ୍କ୍ ମୁଁ ଏହି ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେଇଛି। ଆପଣ ଡେସ୍କ୍ରିପସନ୍ ଯାଇ ଏହାକୁ ମଧ୍ୟ ଦେଖିପାରିବେ। ରହିଲି, ଜୟ ଜଗନ୍ନାଥ।